ପରିଚୟ ଦେଲେ ନା କ'ଣ ଆପଣଙ୍କର ସ୍ୱାମୀ ନା କେଉଁଠି ଘର ଆଜି ଜିଲ୍ଲାପାଳଙ୍କ ଅଫିସକୁ କାହିଁ ଆସିଥିଲେ ଆପଣ ସାର୍ ମୁଁ ମାସେ ପାଖାପାଖି ହେଇଯିବ ବ୍ଲକରୁ ଦୌଡ଼ାଦୌଡ଼ି କରୁଛି ରହିବା ପାଇଁ ଦୁଇଟା ଛୁଆ ସ୍ୱାମୀ ଛାଡ଼ି ଚାଲିଗଲା ଶ୍ୱଶୁରଙ୍କର ଯେଉଁ ଜାଗା ପଟେ ଚେନ୍ନାଇ ବି ମାନେ ହାତ ଧୋଇକି ପରିସ୍ରା ଯିବା ପାଇଁ ନାହିଁ ଚଳିବା କେମିତି ରହୁଛନ୍ତି ସେ ବହୁତ କଷ୍ଟରେ ମୁଁ ରହୁଛି ମାଗି ଯାଇଛି କେଉଁ ଜାଗାରେ ରହୁଛନ୍ତି ସରକାରୀ ଜାଗାରେ କେତୋଟି ପିଲା ପିଲା ଆପଣଙ୍କର କେମିତି କ'ଣ ଚଳୁଛନ୍ତି କ'ଣ ଖାଉଛନ୍ତି ରାସନ କାର୍ଡ ଅଛି ଆପଣଙ୍କର ରାସନ କାର୍ଡ ଅଛି ଆଉ ନହେଲେ ମୋର କିଛି ନାହିଁ ଭତ୍ତା ପାଉଛନ୍ତି ଆପଣ ବିଧବା ଭତ୍ତା ପାଉଛନ୍ତି ନାଇଁ କହିଲେ ବୟସ ହେଇନି ସ୍ୱାମୀ ଦିବସ ଦେଇନି କେମିତି ଚଳିବ ଆଚ୍ଛା ଆପଣ ଏବେ କ'ଣ ଚାହୁଁଛନ୍ତି ମୁଁ ଚାହୁଁଛି ମୁଁ କଷ୍ଟରେ ମାଗି ଯାଉଛି କି ଖାଇଲି ପଛେ ମୋତେ ପିଲାଇ କେଉଁଠି ସାରେ କରେଇ ଦେବେ ସ୍ୱାମୀ ଏବେ କୁଆଡ଼େ ଗଲେ ସ୍ୱାମୀ କୁଆଡ଼େ ଗଲେ ମୁଁ କହିପାରିବି ଆପଣ ଏ ବିଷୟରେ ଜଣାଇଥିଲେ ଆଗରୁ କେଉଁଠି ବିଡ଼ିଓଙ୍କୁ ତହସିଲଦାରଙ୍କୁ ଜଣାଇଛନ୍ତି ସରପଞ୍ଚକୁ କହିଲି ଆମ ସେ ସାହିରେ ମାନେ କହିଲି ବ୍ଲକକୁ ମାସେ ପାଖାପାଖି ହବ ଦୌଡ଼ାଦୌଡ଼ି କରିଛି କିଛି ଲାଭ ହେଉନି ଆପଣ ଏବେ ଜିଲ୍ଲାପାଳଙ୍କୁ ଦେଖା କଲେ ସାର୍ ଦେଖା କରିବାକୁ ଆସୁଥିଲି ମୋତେ ସାର୍ ଦେଖା କରେ ଆଚ୍ଛା।